ଶବ ଦେଖିଲେ ଆମକୁ ଭୟ ଲାଗେ, ଆଶଙ୍କିତ ହୋଇଯାଆନ୍ତି ଆମେ। ହେଲେ ସେ ସବୁଦିନେ ଶବ ସହ ଖେଳନ୍ତି। ଆମେ ଏବେ ବାହାରକୁ ଗଲେ କରୋନା ଡରରେ ସତର୍କତାର ସହ ରହୁ, ହେଲେ ସେ କରୋନା ସଂକ୍ରମଣରେ ମରିଥିବା ଲୋକଙ୍କ ସହ ମିଶନ୍ତି। ଏଭଳି ଜଣେ ବ୍ୟକ୍ତିଙ୍କୁ ଆପଣମାନଙ୍କ ଆଗକୁ ଆଣୁଛୁ ଯାହାଙ୍କ ବିଷୟରେ କେ ନ୍ୟୁଜ୍ ଆଗରୁ ମଧ୍ୟ ଦେଖାଇଥିଲା। ଆପଣମାନେ ତାଙ୍କ ବାସ୍ତବ ଜୀବନ ବିଷୟକୁ ଜାଣି ଖୁବ୍ ପସନ୍ଦ କରିଥିଲେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସେ ହେଉଛନ୍ତି ରାମଚନ୍ଦ୍ର ବାଇଡଙ୍କ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଶବ ବ୍ୟବଚ୍ଛେଦକ ରାମଚନ୍ଦ୍ର, ଯିଏକି ତାଙ୍କ ଜୀବନକାଳ ଭିତରେ 18,000ରୁ ଅଧିକ ଶବ ବ୍ୟବଚ୍ଛେଦ କରିସାରିଛନ୍ତି। ହେଲେ ଏହି କରୋନା କାଳରେ ତାଙ୍କ ହାତ ବନ୍ଦ ନାହିଁ। କରୋନା ପଜିଟିଭ୍ ମୃତକଙ୍କ ଶବକୁ ବି ସେ ପୋଷ୍ଟମର୍ଟମ କରୁଛନ୍ତି। କୌଣସି ବିକାର ନାହିଁ କି କରୋନା ସଂକ୍ରମଣର ଭୟ ବି ତାଙ୍କଠାରେ ନାହିଁ। ଆମେ କରୋନା ରୋଗୀଙ୍କ ପାଖକୁ ଯିବାକୁ ଡରୁଛନ୍ତି, ହେଲେ ରାମଚନ୍ଦ୍ର ଦୈନିକ କରୋନା ମୃତକଙ୍କ ଶରୀରକୁ କାଟୁଛନ୍ତି। ଡାକ୍ତରଙ୍କ ସହ ମିଶି ନିୟମ କାନୁନ ଭିତରେ ରହି ମୃତ ଶରୀରର ମାପଚୁପ କରିବା ସହିତ ତାକୁ କାଟିଥାନ୍ତି, କେତେବେଳେ ହାର୍ଟ ତ କେତେବେଳେ କିଡ୍ନି ମୃତକ ଦେହରୁ ଅଲଗା କରନ୍ତି। ଏସବୁକୁ ପରୀକ୍ଷା ପାଇଁ ସାଇତି ରଖନ୍ତି। ରାମଚନ୍ଦ୍ର ବାଇଡଙ୍କ ଘର ଖୋର୍ଦ୍ଧା ଜିଲ୍ଲା ଜଙ୍କିଆରେ। ଗତ 18 ବର୍ଷ ହେଲା ସେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ଶବ ବ୍ୟବଚ୍ଛେଦ କାର୍ଯ୍ୟରେ ନିୟୋଜିତ ଅଛନ୍ତି। 2 ବର୍ଷ ହେଲା ଚାକିରିରୁ ଅବସର ନେବା ପରେ ମଧ୍ୟ ସେହି ସମାନ କାମ କରୁଛନ୍ତି, କାରଣ ତାଙ୍କର ବିକଳ୍ପ ଏଯାଏ ସୃଷ୍ଟି ହୋଇନାହାନ୍ତି। ସାଧାରଣ ସମୟରେ ଶବ ବ୍ୟବଚ୍ଛେଦ କରିବା ରାମ ଭାଇନାଙ୍କ ପାଇଁ କିଛି ବଡ଼ କଥା ନୁହେଁ, ତେବେ କରୋନା ସମୟରେ ରାମ ଭାଇନା ସେହି ଶବ ସବୁକୁ ବ୍ୟବଚ୍ଛେଦ କରୁଛନ୍ତି ଯାହାଙ୍କୁ ମାରିଛି ଏହି ମହାମାରୀ। ଯେଉଁଠି କରୋନାର ନାଁ ଶୁଣିଲେ ଆମେ ଛାନିଆରେ କବାଟ କିଳି ଘରେ ରହୁଛୁ, ସେଠି ରାମଚନ୍ଦ୍ର କିନ୍ତୁ ପୁରା ନିର୍ବିକାର, ତାଙ୍କୁ ଏଯାଏ ଛୁଇଁପାରିନି COVID-19। ଆସନ୍ତୁ ଶୁଣିବା ରାମ ଭାଇନା କେମିତି ନିଜକୁ କରୋନାରୁ ବଞ୍ଚାଇ ରଖିଛନ୍ତି ଆଉ କଣ ତାଙ୍କର ଅନୁଭୂତି। ଦର୍ଶକ ବନ୍ଧୁ, କରୋନା ମହାମାରୀ ନାଁ ଶୁଣିଲେ ଆଜି ପ୍ରତ୍ୟେକ ବ୍ୟକ୍ତି ଭୟରେ ଆତଙ୍କିତ, କବାଟ କିଳି ଘରେ ପଶୁଛନ୍ତି। କିନ୍ତୁ ଏମିତି କିଛି ବ୍ୟକ୍ତି ଅଛନ୍ତି ସେମାନଙ୍କୁ କେବେ କରୋନା ଆଜି ସୁଦ୍ଧା ସ୍ପର୍ଶ କରିନି, କିନ୍ତୁ ସେମାନେ କରୋନା ପଜିଟିଭ ଶବ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ସେ ହେଉଛନ୍ତି ରାମଚନ୍ଦ୍ର ବାଇଡଙ୍କ। ଚାଲନ୍ତୁ ଯିବା, ସେଇମାନେ କହିବେ ଆପଣଙ୍କୁ। ଏଇ ଯେଉଁ ଭୟର ଆତଙ୍କିତ ଭିତରେ ବି ଆପଣ ଆଜି ପ୍ରତ୍ୟେକ କରୋନା ପଜିଟିଭ ଶବ ମଧ୍ୟ ବ୍ୟବଚ୍ଛେଦ କରୁଛନ୍ତି, କେମିତି କରିପାରୁଛନ୍ତି, କ'ଣ କାରଣ ରହିଛି ପ୍ରତ୍ୟେକ କଥା କୁହନ୍ତୁ। ତ ଆମେ କାମ ତ ଏମିତି କରୁଛୁ, ବହୁତ ନେଗେଟିଭ ପଜିଟିଭ କେସ୍ କାମ କରୁଛୁ, କିନ୍ତୁ ପଜିଟିଭ କେସ୍ କାମ କଲାବେଳେ ଆମେ କିଟ୍କୁ ନେଇକି କାମ କରୁଛୁ। ତା ଭିତରେ ଆମକୁ ଡକ୍ଟର ଯାହା ଆମକୁ ବତାଉଛନ୍ତି କେମିତି କରିବା ପାଇଁ ସେ ଅନୁସାରେ ଆମେ କରୁଛୁ। ତ ଏପର୍ଯ୍ୟନ୍ତ ଆମକୁ କୌଣସି କରୋନା ଫରୋନା ପଜିଟିଭ କି ଆମକୁ ହେଇନାହିଁ। କ'ଣ ପଦକ୍ଷେପ ନେଉଛନ୍ତି ଯେଉଁଟାକି କରୋନା ପଜିଟିଭ ଶବ ବ୍ୟବଚ୍ଛେଦ ପରେ ବି ଆପଣଙ୍କୁ କିଛି ହେଉନି? ଏଇଟା ତ ଆମେ ଠିକ କାଇଦାରେ ଆମେ କରୁଛୁ, ଯାହାଦ୍ୱାରା କି ଆମେ କିଟ୍ ପିନ୍ଧୁଛୁ, ଓଖା ବି ପିନ୍ଧୁଛୁ, ତସ୍ମା ବି ଲଗାଉଛୁ, ଆପ୍ରନ୍ ପିନ୍ଧୁଛୁ, ଗ୍ଲୋଭ୍ସ ଲଗାଉଛୁ, ତାପରେ ଆମେ ସେଗୁଡ଼ା କାମ କରୁଛୁ। ହେଲେ ବି ସୁଦ୍ଧା ଏପର୍ଯ୍ୟନ୍ତ ଆମର କୌଣସି ଅସୁବିଧା ହେଇନାହିଁ। ସେଇଟା ସରିଗଲା ପରେ ଆପଣଙ୍କୁ ଭୟ ଲାଗିଥିବ ପ୍ରଥମେ ଯେତେବେଳେ କରୋନା ପଜିଟିଭ ଚିହ୍ନ ଯେଉଁଦିନ ଆସିଥିବ ଗୋଟେ ଶବ ଆପଣ ତାକୁ ବ୍ୟବଚ୍ଛେଦ କରିବାକୁ ଯାଇଥିବେ, ସେତିକି ବେଳେ ଆପଣଙ୍କର ମନର ଭାବ କ'ଣ ଥିଲା ଟିକେ କୁହନ୍ତୁ। ମନର ଭାବ କେବେ ଆମକୁ ଦୁର୍ବଳ କରିନିପାରନ୍ତୁ, ଯେକୌଣସି କେସ୍ ଆସିଲେ ବି ଆମେ କାମ କରିଆସୁଛୁ, ପଜିଟିଭ କେସ୍ ଆସିଲେ ବି ଆମେ କାମ କରୁଛୁ, କିନ୍ତୁ ଡରୁନୁ ଆମେ, କିନ୍ତୁ ଏପର୍ଯ୍ୟନ୍ତ ଆମର କୌଣସି ଅସୁବିଧା ହେଇପାରୁନି। ଆମେ ପରିଷ୍କାର ପ୍ରଥମେ ଟିକେ ଗାଧା ପୁଧା କରି ପ୍ୟାଣ୍ଟ ସାର୍ଟ ଧୋଉଛୁ, ନିଜକୁ ନିଜେ ପରିଷ୍କାର ପ୍ରଥମେ ହେଇକି ତାପରେ ଘରକୁ ପହଞ୍ଚୁ, କିଛି ଅସୁବିଧା ଫିଲ୍ ଛୁଆମାନଙ୍କ ପାଇଁ ବି କିଛି ହେଉନି, ଆମ ପରିବାର ଭିତରେ ବି କିଛି ଅସୁବିଧା ହେଇନି। ଘର ଲୋକ ତ ଆମକୁ କିଛି କହିପାରୁନାହାନ୍ତି, ହେଲେ ବି ଆମେ ପରିବାର ବି ଆମର ଠିକ ଦାୟିତ୍ୱରେ ଚଲଉଛନ୍ତି, କୁଆଡ଼େ ବାହାରକୁ ଗଲେ ମାସ୍କ ପିନ୍ଧୁଛନ୍ତି, ଆଉ ଘରେ ପରିଷ୍କାର ପ୍ରଥମେ ବେଶୀ ବାହାରେ ବୁଲୁନାହାନ୍ତି, ଯେକୌଣସି କାମ ପଡ଼ିଲେ ସେ ଯାଉଛନ୍ତି, ତା ପରିବର୍ତ୍ତେ ସେ ଘରେ ରହୁଛନ୍ତି। ଆଉ ମୁଁ ବି ଏଡ଼େ କାମ କରୁଛି, କିନ୍ତୁ ମୁଁ ବି ସେମିତି ଯାଉଛି, ପରିଷ୍କାର ପ୍ରଥମେ ହେଉଛି, ଗାଧା ପୁଧା କରି ମୋର ପରିଷ୍କାର ପ୍ରଥମେ ହେଇକି ଘରେ ରହୁଛି, ଏପର୍ଯ୍ୟନ୍ତ କୌଣସି ଅସୁବିଧା ହେଇନାହିଁ। ତ ଆଗକୁ କ'ଣ ହେବ ମୁଁ କହିପାରୁନି। ସାହି ପଡ଼ିଶା ଭଲ ବ୍ୟବହାର, ସେମାନଙ୍କ ଆମ ଗାଁକୁ ଗଲେ ସେମାନେ ଆମ ସହିତ ଭଲ ମିଳାମିଶା କରି କାମ କରୁ ବସୁଛନ୍ତି, କଥାବାର୍ତ୍ତା କରୁଛନ୍ତି, ଆମ ପ୍ରତି କୌଣସି ଖରାପ ବ୍ୟବହାର କରୁନାହାନ୍ତି ଏପର୍ଯ୍ୟନ୍ତ। ତାହେଲେ ଆପଣ କ'ଣ କହିବେ ବର୍ତ୍ତମାନ ଯେ ଆପଣଙ୍କୁ କରୋନା କେବେ ବି ସ୍ପର୍ଶ କରିପାରିବନି? ସେମିତି ତ କହି ହେବନି, ମୁଁ ତ ଏପର୍ଯ୍ୟନ୍ତ ମାନେ କରୋନା ଟାଇମ୍ରେ ଏପର୍ଯ୍ୟନ୍ତ ଏଠି କାମ କରିଆସିନି, 8-10 ମାସ ହେଲାଣି, ଏପର୍ଯ୍ୟନ୍ତ କୌଣସି ଅସୁବିଧା ହେଇନାହିଁ।
ଏହା ପରିବର୍ତ୍ତେ କ'ଣ ହବ ନ ହବ ସେଟା ତ ଭଗବାନଙ୍କ ଉପରେ ନିର୍ଭର କରୁଛି। ଶୁଣିଲେ ତ ରାମ ଭାଇନାଙ୍କ କଥା, ଯଦି ତାଙ୍କ ଜୀବନ କାହାଣୀ ଶୁଣିବା ତେବେ 18,000 ଅଧିକ ଶବ ବ୍ୟବଚ୍ଛେଦ କରିଥିବା ଏହି ବ୍ୟକ୍ତି ତାଠାରୁ ବେଶି ବାସ୍ତବ କାହାଣୀ ଶୁଣାଇପାରିବେ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।